ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିସାରିଛେ ପୋଷଣ କ'ଣ ବା ତୁମେମାନେ ପୋଷଣ ସମ୍ବନ୍ଧରେ ଜ୍ଞାନ ଆହରଣ କରିସାରିଛ। ତେବେ ଆସ, ଆଜି ଆମେ ସମସ୍ତେ ପୋଷଣର ପ୍ରକାରଭେଦ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ତ ଆଜିର ବିଷୟବସ୍ତୁ ହେଉଛି ପୋଷଣର ପ୍ରକାରଭେଦ। ପୋଷଣ ଦୁଇ ପ୍ରକାରର। ଏକ ସ୍ୱଭୋଜି ପୋଷଣ, ଦୁଇ ପରଭୋଜି ପୋଷଣ। ସ୍ୱଭୋଜି ପୋଷଣ କ'ଣ? କେଉଁ ଜୀବମାନେ ସ୍ୱଭୋଜି ପୋଷଣ କରନ୍ତି ଓ କିପରି କରନ୍ତି? ସ୍ୱଭୋଜି ପୋଷଣ ଅର୍ଥାତ୍ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିଥାଏ ତାହାକୁ ସ୍ୱଭୋଜି ପୋଷଣ କୁହାଯାଏ। ଏ ସ୍ୱଭୋଜି ପୋଷଣର ଅନ୍ତର୍ଭୁକ୍ତ ହେଉଛି ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ ଓ ରସାୟ ଶୋଷଣ ବ୍ୟାକ୍ଟେରିଆ। ତେବେ ସବୁଜ ଉଦ୍ଭିଦ କାହିଁକି ସ୍ୱଭୋଜି ପୋଷଣ କରିଥାଏ? ଆର ଉତ୍ତର ହେଉଛି, ସବୁଜ ଉଦ୍ଭିଦ ପାଖରେ ରହିଛି ସବୁଜ କଣା। ଏହି ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତେବେ ପିଲାମାନେ ଆସ, ଆମେ ଦେଖିବା ସ୍ୱଭୋଜି ପୋଷଣରେ ଅନ୍ୟ କେଉଁ ଜୀବମାନେ ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଦେଖ, ସ୍ୱଭୋଜି ପୋଷଣରେ ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ ଓ ରସାୟ ଶୋଷଣ ବ୍ୟାକ୍ଟେରିଆ ମାନେ ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ପିଲାମାନେ କହିଲ, ନୀଳହରିତ ଶୈବାଳ କାହିଁକି ସ୍ୱଭୋଜି ପୋଷଣର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି, ନୀଳହରିତ ଶୈବାଳ ପାଖରେ ମଧ୍ୟ ରହିଛି ସବୁଜ କଣା ବା ହରିତ ଲବକ। ଏହି ହରିତ ଲବକର ଉପସ୍ଥିତିରେ ସୂର୍ଯ୍ୟାଲୋକର ଉପଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିପାରୁଛି। ଆସ ପୁଣି ଆମେ ଜାଣିବା, ଏ ରସାୟ ଶୋଷଣ ବ୍ୟାକ୍ଟେରିଆ କିପରି ସ୍ୱଭୋଜି ପୋଷଣର ଅନ୍ତର୍ଭୁକ୍ତ? ରସାୟ ଶୋଷଣ ବ୍ୟାକ୍ଟେରିଆ ଏକ ବିଶେଷ ଧରଣର ବ୍ୟାକ୍ଟେରିଆ ଯିଏକି ଏକ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରି ନିଜର ପୋଷଣ କରିପାରୁଛି। ଏହାର ଉଦାହରଣ ହେଲା ଡାଇଟ୍ରିଫାଇଙ୍ଗ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ। ଯେହେତୁ ବ୍ୟାକ୍ଟେରିଆ ହେଲେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛନ୍ତି, ଏମାନେ ସ୍ୱଭୋଜି ପୋଷଣର ଅନ୍ତର୍ଭୁକ୍ତ। ତେବେ ପିଲାମାନେ ଆସ, ପରଭୋଜି ପୋଷଣ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ପରଭୋଜି ପୋଷଣ କ'ଣ? ଏହାର ଉତ୍ତର ହେଉଛି, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିନପାରି ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ ତାହାକୁ ପରଭୋଜି ପୋଷଣ କୁହାଯାଏ। ତେବେ ତୁମେମାନେ କୁହ, ପରଭୋଜି ପୋଷଣରେ କେଉଁ ଜୀବମାନେ ଅନ୍ତର୍ଭୁକ୍ତ ହେବେ? ହଁ, ଠିକ୍ କହିଛ, ପରଜୀବୀ ଉଦ୍ଭିଦ, ବ୍ୟାକ୍ଟେରିଆ, ନିର୍ମୂଳି, ମଲାଙ୍ଗ ଇତ୍ୟାଦି। ଖାଦ୍ୟର ଗ୍ରହଣ ଅନୁଯାୟୀ ପରଭୋଜି ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରାଣୀ ସମପୋଷଣ, ଦୁଇ ବୃତ୍ତୋପଯୋଗୀ ପୋଷଣ, ତିନି ପରଜୀବୀ ପୋଷଣ, ଚାରି ସହଜୀବୀୟ ପୋଷଣ। ତେବେ ପିଲାମାନେ ଆସ, ପ୍ରାଣୀସମ ପୋଷଣ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ପ୍ରାଣୀସମ ପୋଷଣ କେଉଁ ଜୀବମାନେ କରିଥାନ୍ତି? ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରାଣୀସମ ପୋଷଣର ଅନ୍ତର୍ଭୁକ୍ତ। ଏହି ପ୍ରାଣୀମାନେ ଅନ୍ୟ ଜୀବ କିମ୍ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ
କିମ୍ବା ଆଂଶିକ ଭାବରେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ମୃତୋପଜୀବୀୟ ପୋଷଣ କ'ଣ? କେଉଁ ଜୀବମାନେ ମୃତୋପଜୀବୀୟ ପୋଷଣ କରିଥାନ୍ତି? ଯେଉଁ ପରଭୋଜୀ ଜୀବମାନେ ମୃତ ଗଳିତ ପଚାସଢ଼ା ଖାଦ୍ୟ ପଦାର୍ଥରୁ ନିଜର ପୋଷଣ ବା ପୁଷ୍ଟି ସାଧନ କରିଥାନ୍ତି ସେମାନଙ୍କୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ ହେଲା କବକ, ଇଷ୍ଟ ଓ ବ୍ୟାକ୍ଟେରିଆ। ଏହି କବକ, ଇଷ୍ଟ, ବ୍ୟାକ୍ଟେରିଆ କଠିନ ପଦାର୍ଥକୁ ସିଧାସଳଖ ନିଜର ପୋଷଣ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଏମାନେ ନିଜ ଶରୀରରୁ ଏକ ପାଚକ ରସ ସେହି ମୃତ ଗଳିତ ପଚାସଢ଼ା ଖାଦ୍ୟ ପଦାର୍ଥରେ ନିର୍ଗତ କରିଥାନ୍ତି ଏବଂ ଶରୀର ବାହାରେ ହିଁ ସେହି ଜଟିଳ ଖାଦ୍ୟକୁ ସରଳୀକୃତ କରି ନିଜ ଶରୀର ମଧ୍ୟରେ ନିୟୋଜିତ କରିଥାନ୍ତି। ଏହା ହେଲା ଆମର ମୃତୋପଜୀବୀୟ ପୋଷଣ କ'ଣ ଆଉ ତାର ଉଦାହରଣ। ପରଜୀବୀୟ ପୋଷଣ କ'ଣ? କେଉଁ ଜୀବମାନେ ଏହି ପରଜୀବୀ ପୋଷଣରେ ଅନ୍ତର୍ଭୁକ୍ତ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଓ ପ୍ରାଣୀ ଶରୀର ମଧ୍ୟରେ ଭିତରେ କିମ୍ବା ବାହାରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି ବା ପୋଷଣ ଖାଦ୍ୟ ଗ୍ରହଣ କରିଥାନ୍ତି ସେହି ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ ହେଲା ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ପ୍ଲାଜମୋଡିୟମ, ଉକୁଣି ଓ ଜୁକ। ସହଜୀବୀୟ ପୋଷଣ କ'ଣ? ଏହି ସହଜୀବୀୟ ପୋଷଣରେ କେଉଁ ଜୀବମାନେ ଅନ୍ତର୍ଭୁକ୍ତ ଅଟନ୍ତି? ବେଳେବେଳେ ଦେଖାଯାଇଛି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ, ଉଦ୍ଭିଦ ଓ ପ୍ରାଣୀ କିମ୍ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ସହବାସ କରୁଥିବାର ଦେଖାଯାଏ। ତାହାକୁ ସହଜୀବିତା କୁହାଯାଏ। ଏହି ସହଜୀବିତା ଦ୍ୱାରା କୌଣସି ପକ୍ଷ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ, ବରଂ ଉଭୟ ପକ୍ଷ ଲାଭାନ୍ୱିତ ହିଁ ହୁଅନ୍ତି। ଏହାର ଉଦାହରଣ ହେଲା ଇ କଲାଇ ନାମକ ଏକ ବ୍ୟାକ୍ଟେରିଆ, ଯିଏକି ମନୁଷ୍ୟର ଅନ୍ତନଳୀରେ ରହିଥାଏ। ମନୁଷ୍ୟର ଅନ୍ତନଳୀରେ ରହି ମନୁଷ୍ୟଠାରୁ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ତା ବଦଳରେ ମନୁଷ୍ୟକୁ ଭିଟାମିନ ବି12 ଯୋଗାଇ ଥାଏ। ତେବେ ପିଲାମାନେ ଆଜି ଆମେ କ'ଣ ଶିଖିଲେ? ପୋଷଣର ପ୍ରକାରଭେଦ। ପୋଷଣ ଦୁଇ ପ୍ରକାରର, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣରେ ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ, ରସାୟ ଶୋଷଣ ବ୍ୟାକ୍ଟେରିଆ ଅନ୍ତର୍ଭୁକ୍ତ ଅଟନ୍ତି। ପରଭୋଜୀ ପୋଷଣ ଚାରି ପ୍ରକାରର, ଯଥା ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ତାହେଲେ ଆଜି ପାଇଁ ଏତିକି। ବାଏ ବାଏ।